ଖରାପ ମଣିଷଙ୍କର ଚିନ୍ତାଧାରା କେବେ ବଦଳେନି, କିନ୍ତୁ ଯେବେ ସେ ଠୁକର ଖାଆନ୍ତି, ସେ ଚିନ୍ତାଧାରାଟା ବଦଳି ଯାଇଥାଏ। ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ଶିବାଶିଷ। ତ ସାଧାରଣତଃ ମଣିଷର ଗୋଟେ ଚିନ୍ତାଧାରା ଭୟଙ୍କର ଥାଏ। ଯଦି ତାର କିଛି ପଜିଟିଭ ଚିନ୍ତାଧାରା ରହିଲା, ସେ ସବୁବେଳେ ପଜିଟିଭରେ ଦେଖିବ। ଯଦି ନେଗେଟିଭ ଚିନ୍ତାଧାରାରେ ରହିଲା, ସେ ସବୁବେଳେ ନେଗେଟିଭରେ ଦେଖିବ। ସାଧାରଣତଃ ଆପଣମାନେ ଜାଣିଥିବେ, ଆମେ ଅନେକ ସମୟରେ କହିଥାଉ କି ଯିଏ ନାଲି ଚଷମାଟା ପିନ୍ଧିଥାଏ, ତାକୁ ଦୁନିଆଟା ନାଲି ନାଲି ଦେଖାଯାଇଥାଏ। ଆଉ ଯିଏ କଳା ଚଷମାଟା ପିନ୍ଧିଥାଏ, ତାକୁ ଦୁନିଆଟା କଳା କଳା ଦେଖାଯାଇଥାଏ। କିନ୍ତୁ ସତରେ କ'ଣ ଦୁନିଆଟା ସେପରି ଦେଖାଯାଇଥାଏ? ଆଖିରୁ ଥରେ ଚଷମାଟା କାଢ଼ିବାକୁ ପଡ଼େ। ସେମିତି ଏମିତି ସମାଜରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ତାଙ୍କର ଚିନ୍ତାଧାରା ନେଗେଟିଭ ରଖିଥାନ୍ତି କିଛି ଲୋକଙ୍କ ପ୍ରତି। ଆଉ ସେ ଲୋକ ଯେତେ ବି ଚେଷ୍ଟା କଲେ ସେ ଚିନ୍ତାଧାରାଟା କେବେ ବଦଳି ନଥାଏ। ଆପଣମାନେ ବି ଲାଇଫରେ ଏମିତି ଅନେକ ଲୋକଙ୍କୁ ଦେଖିଥିବେ। ସାଧାରଣତଃ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରିନିଅ, ଆପଣ ଜଣଙ୍କ ପାଇଁ ଅନେକ ଚେଷ୍ଟା କରୁଛନ୍ତି। ସେ ଅପର ପକ୍ଷରେ ଯେଉଁ ଲୋକଟି ଅଛି, ସିଏ ଆପଣଙ୍କ ପ୍ରତି ଖରାପ ଚିନ୍ତାଧାରା ରଖିଛି। ଆପଣ ଯେତେ ଚେଷ୍ଟା କଲେ ବି ତାଙ୍କର ଚିନ୍ତାଧାରା କେବେ ବଦଳିବନି। ତା ମାନେ କ'ଣ ଆମେ ତାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଆମେ ଛାଡ଼ିଦେବା? ଚିନ୍ତାଧାରା ହୁଏତ ନ ବଦଳିପାରେ, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିବା। କାରଣ ଆମେ ଯେମିତି କର୍ତ୍ତବ୍ୟ କରିବା, ଆମ କର୍ତ୍ତବ୍ୟକୁ ବି ଜଣେ କିଏ ଦେଖୁଛି। ଆମେ ଯେମିତି କର୍ତ୍ତବ୍ୟ କରିବା, ହୁଏତ ଆମ ସହିତ ବଦଳରେ ସେମିତି କର୍ତ୍ତବ୍ୟ ପାଇପାରିବା। ଯଦି ଆମେ କର୍ତ୍ତବ୍ୟ ନ କରି ଆମେ ବି ସେ ଚିନ୍ତାଧାରା, ଆମେ ଭାବିବା ଆମେ ଯାହା ବି କଲେ ତାଙ୍କର ତ ଚିନ୍ତାଧାରା ବଦଳିବନି। ଯଦି ସେ ଖରାପ ମୋତେ ଭାବୁଛନ୍ତି, ସେ ତ ସବୁବେଳେ ଖରାପ ଭାବିବେ। ମୁଁ ଯେତେ ପ୍ରଚେଷ୍ଟା କଲେ ବି ସେ ମୋତେ ଖରାପ ଭାବି ଚାଲିଥିବେ। ତାମାନେ ଯଦି ମୁଁ ମୋ କର୍ତ୍ତବ୍ୟ କରିବା ଭୁଲିଯିବି ସେଠି, ସେଇଟା କ'ଣ ଠିକ୍ ହବ? କାରଣ ମୁଁ ଯଦି ସେଠି ମୋର କର୍ତ୍ତବ୍ୟ ଭୁଲି ଯାଉଛି, ମୋତେ ବି ଅନୁସରଣ ଯିଏ କରୁଥିବ, ସିଏ ବି ତା କର୍ତ୍ତବ୍ୟ ଭୁଲିଯିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି, ହୁଏତ ଆପଣଙ୍କ ହୃଦୟକୁ ଛୁଇଁଯିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଗୋଟେ ଛୋଟିଆ ପରିବାରଟିଏ ଥାଏ। ସେ ଛୋଟ ପରିବାରରେ ଗୋଟେ ବୃଦ୍ଧ ଲୋକଟିଏ ଥିଲେ, ତାଙ୍କର ପୁଅ ବୋହୂ ଆଉ ତାଙ୍କର ନାତି। ସେମାନେ ବହୁତ ଖୁସିରେ ରହୁଥିଲେ। ଏମିତି ଅନେକ କିଛି ଦିନ ବିତିଗଲା ପରେ ବୃଦ୍ଧ ଲୋକ ଟିକେ ଚିଡ଼ଚିଡ଼ା ହେବାକୁ ଲାଗିଲେ। ତ ସାଧାରଣତଃ ଯେତେବେଳେ ଜଣେ ବୃଦ୍ଧ ହେଇଯାଇଥାନ୍ତି, ସେମାନେ ଟିକେ ଚିଡ଼ଚିଡ଼ା ହୋଇଥାନ୍ତି। ତ ସେ ଚିଡ଼ଚିଡ଼ାପନ ଦେଖି ପୁଅ ବୋହୂ ଡିସାଇଡ୍ କଲେ ବୃଦ୍ଧ ଲୋକକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା ପାଇଁ। କାରଣ ତାଙ୍କ ଘରେ ଏ କଥାକୁ ନେଇ ଅଶାନ୍ତି ବଢ଼ିବାକୁ ଲାଗିଲା। ତ ପୁଅ ଡିସାଇଡ୍ କଲା ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା ପାଇଁ। ତ ସେମିତି ସେମାନେ ଡିସାଇଡ୍ କରି ବୃଦ୍ଧାଶ୍ରମ ଗଲେ। ବୃଦ୍ଧାଶ୍ରମରେ ଯେତେବେଳେ ଯାଇକିରି ଛାଡ଼ୁଥିଲେ, ସେତେବେଳେ ତାଙ୍କ ନାତି ବି ସାଙ୍ଗରେ ଥିଲା। ତ ନାତିଟି ତାଙ୍କ ବାପାଙ୍କୁ ପଚାରିଲା କି, "ବାପା, ଆଉ ଏ ବୃଦ୍ଧାଶ୍ରମରେ ତ ଟିଭି ନାହିଁ।" ବାପା କହିଲେ, "ନାଇଁ, ବୃଦ୍ଧାଶ୍ରମରେ ଟିଭି ନାହିଁ। ଟିଭି ରଖିନଥାନ୍ତି ସେମାନେ, କାରଣ ଏତେ ଟଙ୍କା ତାଙ୍କୁ କିଏ ଦେବ? ସେଥିପାଇଁ ସେମାନେ ଟିଭି ରଖିନାହାନ୍ତି।" ପୁଅ ଆଉ ଗୋଟେ ପ୍ରଶ୍ନ ପଚାରିଲା ତାଙ୍କ ବାପାକୁ କି, "ବାପା, ଏଠି ପାଣି ଗରମ ବି ହୁଏ? କାରଣ ଗାଧେଇଲା ବେଳେ ତ ଗରମ ପାଣି ଦରକାର।" ବାପା କହିଲେ, "ନାଇଁ ନାଇଁ, ଏତେ ସୁବିଧା ନଥାଏ।" ଫେର କିଛି ସମୟ ପରେ ପୁଅ ଆଉ ଗୋଟେ କୋଶ୍ଚିନ୍ କଲା କି, "ଏଠି ଏସି ଅଛି? ରାତିରେ ଶୋଇଲା ବେଳେ ତ ଥଣ୍ଡା ଲାଗିବା ଦରକାର। ଏସି ଏଠି ଅଛି?" ବାପା କହିଲେ, "ନା ନା, ଏସବୁ ସୁବିଧା ନାହିଁ।" ପୁଅ ସେଠୁ ତାଙ୍କ ବାପାଙ୍କୁ କହିଲା, "ଯଦି ଏଠି ଏସି ନାହିଁ, ଟିଭି ନାହିଁ, ଗିଜର ନାହିଁ ପାଣି ଗରମ କରିବା ପାଇଁ, ଆପଣ ଏଠି କେମିତି ରହିବେ?" ବାପା ସେଠୁ ପୁଅକୁ କହିଲା, "ମୁଁ କାହିଁକି ଏଠି ରହିବି? ମୁଁ ତ ଆସିଛି ମୋ ବାପାଙ୍କୁ ରଖିବା ପାଇଁ।" ପୁଅ କହିଲା, "ନାଇଁ ନାଇଁ, ମୁଁ ଯେତେବେଳେ ବଡ଼ ହେଇଯିବି, ମୋର ଯେତେବେଳେ ସ୍ତ୍ରୀ ଆସିବ, ସେତେବେଳେ ବି ତ ମୁଁ ଆପଣଙ୍କୁ ଏଇ ବୃଦ୍ଧାଶ୍ରମକୁ ନେଇକି ଆସିବି ନା। ତ ସେତେବେଳେ ଆପଣ କେମିତି ରହିବେ? ଏଠି ତ ଟିଭି ନାହିଁ, ଏଠି ତ ଗିଜର ନାହିଁ, ଏଠି ତ ଏସି ନାହିଁ, କ'ଣ କରିବେ?" ବାପା ଆଖିରୁ ଝର ଝର ହେଇ ଲୁହ ଗଡ଼ି ପଡ଼ିଲା। ବାପା କହିଲେ, "ମୁଁ କ'ଣ କରୁଛି? ମୁଁ ଯାହା କରୁଛି, ମୋ ପୁଅ ସେଇଟା ଶିଖୁଛି। ଯଦି ମୁଁ ମୋ ବାପାକୁ ଏବେ ରଖୁଛି, ମୋ ପୁଅ ମୋତେ ନେଇକିରି ସେଠି ରଖିବ।" କାରଣ ବଡ଼ମାନଙ୍କ ଠାରୁ, ଗୁରୁଜନଙ୍କ ମାନଙ୍କ ଠାରୁ ଛୋଟମାନେ ଶିକ୍ଷା ପାଇଥାନ୍ତି। ଆପଣ ଯେମିତି କରିବେ, ଆପଣଙ୍କ ପୁଅ, ଆପଣଙ୍କ ଝିଅ ସେମିତି ହିଁ ଆପଣଙ୍କ ସହିତ କରିବେ। ମୁଁ ଆଶା କରୁଛି ଆପଣମାନେ ଏ ଷ୍ଟୋରିଟାକୁ ବୁଝିପାରୁଥିବେ। ଆଉ ଆପଣଙ୍କର ଯଦି ଚିନ୍ତାଧାରା ବଦଳାଇବାକୁ ଚାହୁଁନାହାନ୍ତି, ନ ବଦଳାନ୍ତୁ, କାରଣ ଆପଣଙ୍କୁ ଆଉ କିଏ ବି ଅନୁସରଣ କରୁଛି। ତେଣୁ ମୁଁ ଆଶା କରୁଛି ଆପଣ ଆପଣଙ୍କର ଚିନ୍ତାଧାରା ବଦଳାଇବେ, ସମସ୍ତଙ୍କୁ ଭଲ ପାଇବା ଦେବେ ଆଉ ସମସ୍ତଙ୍କ ଠାରୁ ଭଲ ପାଇବା ଆଶା ବି କରିବେ। ଏଇଟା ତ ମଣିଷର ଜୀବନର ସ୍ୱାଭାବିକ କାହାଣୀ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ସେୟାର, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Bye bye.